ଏହି ସବୁ ରାଶିଙ୍କ ବଦଳିଯିବ ଭାଗ୍ୟ। ବୁଦ୍ଧଙ୍କ ଚଳନ ବଦଳାଇ ଦେବ ତାଙ୍କର ଜୀବନ। ଚାକିରିରେ ମିଳିବ ପଦୋନ୍ନତି, ତା ସାଙ୍ଗକୁ ହୋଇଯିବେ ରାତାରାତି କୋଟିପତି। 9ଟି ଗ୍ରହ ମଧ୍ୟରୁ ବୁଦ୍ଧଙ୍କୁ ଗ୍ରହମାନଙ୍କର ରାଜକୁମାର ବୋଲି ବିବେଚନା କରାଯାଏ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ବୁଦ୍ଧଙ୍କୁ ବୁଦ୍ଧି, ବକ୍ତବ୍ୟ ଓ ବ୍ୟବସାୟର କାରକ ବୋଲି ବିବେଚନା କରାଯାଏ। ଏହି କ୍ରମରେ ବୁଦ୍ଧ ଜୁଲାଇ 19 ତାରିଖ ସକାଳ 10:50 ସମୟରେ ସିଂହ ରାଶିକୁ ଚଳନ କରିବେ। ବୁଦ୍ଧଙ୍କ ଏହି ଚଳନ କିଛି ରାଶିଫଳଙ୍କୁ ଶୁଭ ପ୍ରଦାନ କରିବା ବେଳେ ଆଉ କିଛି ରାଶି ପାଇଁ ବିପଦ ସୃଷ୍ଟି କରିବ। ବିଶେଷ କରି ବୁଦ୍ଧଙ୍କ ଏହି ଚଳନ 3 ରାଶି ପାଇଁ ଅତ୍ୟନ୍ତ ଶୁଭଦାୟୀ ରହିବ। ଏହି ମଧ୍ୟରେ ସେମାନଙ୍କର ଆର୍ଥିକ ବୁଦ୍ଧି ସମୃଦ୍ଧି ହେବା ସହ ବ୍ୟବସାୟର ଅଗ୍ରଗତି ହେବ ଏବଂ ରାଶି ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ସୁପ୍ରଭାବ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟବାନ ରାଶି ଗୁଡ଼ିକ ବିଷୟରେ। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ବୁଦ୍ଧଙ୍କ ଚଳନ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ଦିନ ଆଣିବ। ଏହି ଅବଧି ମଧ୍ୟରେ ଲାଗି ରହିଥିବା ପୁରୁଣା ରୋଗରୁ ମୁକ୍ତି ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ, ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ବ୍ୟବସାୟୀଙ୍କ ପାଇଁ ସମୟ ଖୁବ୍ ଅନୁକୂଳ ରହିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ସାମାଜିକ ସମ୍ମାନ ବୃଦ୍ଧି ପାଇବ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ସେମାନେ ନିଜ ସାଥୀଙ୍କ ସହ କ୍ୱାଲିଟି ଟାଇମ୍ ବା ଭଲ ସମୟ ଅତିବାହିତ କରିବେ। ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ତେଣୁ ନିଜ ସହଯୋଗୀ ବରିଷ୍ଠ ଅଧିକାରୀଙ୍କ ସହ ଚିନ୍ତା କରି କଥା ହୁଅନ୍ତୁ ଏବଂ ସାବଧାନର ସହ କୌଣସି ନିଷ୍ପତ୍ତି ନିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ କଥା ହେବା ମିଥୁନ ରାଶି ବିଷୟରେ। ବୁଧଙ୍କ କୃପା ଏହି ରାଶି ଉପରେ ବର୍ଷିବ। କର୍ମକ୍ଷେତ୍ରରୁ କୌଣସି ପ୍ରକାରର ଖୁସି ପାଇପାରନ୍ତି। ଯେଉଁମାନେ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ସେମାନେ ପାଇଁ ଅତ୍ୟନ୍ତ ଭଲ ରହିବ। କୌଣସି ସ୍ଥାନରୁ ଭଲ ଚାକିରି ଅଫର ମିଳିପାରେ। ରିସର୍ଚ୍ଚ ଓ ଶିକ୍ଷା କ୍ଷେତ୍ର ସହ ଜଡ଼ିତ ଲୋକଙ୍କ ପାଇଁ ସମୟ ଖୁବ୍ ଅନୁକୂଳ ରହିବ। ପୁରୁଣା ବିବାଦର ଅନ୍ତ ଘଟିବ। ଆକସ୍ମିକ ଧନ ଲାଭ ନେଇ ଯୋଗ ରହିଛି। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାମ ପୂର୍ଣ୍ଣ ହେବ। କିନ୍ତୁ ପ୍ରେମୀଙ୍କ ପାଇଁ ସମୟ ଖରାପ ରହିବ। ଜୀବନସାଥୀଙ୍କ ସହ ବିବାଦ ଦେଖା ଦେଇପାରେ, ତେଣୁ ସତର୍କ ରୁହନ୍ତୁ। ଏବେ ଆସନ୍ତୁ ତୁଳା ରାଶି ବିଷୟରେ ଦେଖିନେବା। ବୁଧ ଗ୍ରହଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଜୀବନରେ ଅନେକ ସମସ୍ୟା ଦୂର କରିବ। କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଖୁବ୍ ଭଲ ରହିବ। ସେମାନେ ଏହି ଅବଧି ମଧ୍ୟରେ ଶୁଭ ଫଳ ପାଇବେ। ଚାକିରିରେ ପଦୋନ୍ନତି ମିଳିବ। ବ୍ୟବସାୟର ଅଗ୍ରଗତି କରିବେ। ଯେଉଁମାନେ ଆପଣଙ୍କୁ ଆର୍ଥିକ ଲାଭ ମିଳିପାରେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିଶ୍ଚୟ ପାଇବେ। ପୈତୃକ ସମ୍ପତ୍ତିରୁ ଲାଭ ପାଇବା ସହ ନୂଆ ଗାଡ଼ି କିମ୍ବା ଜମି କିଣିବାର ସମ୍ଭାବନା ରହିଛି। କିନ୍ତୁ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଦୂରଯାତ୍ରାରେ ସାବଧାନ ରୁହନ୍ତୁ। ଅଟକି ରହିଥିବା ଟଙ୍କା ମିଳିବାର ସମ୍ଭାବନା ରହିଛି। ସେୟାର ମାର୍କେଟରୁ ଆପଣଙ୍କୁ ଆଶାତୀତ ଲାଭ ମିଳିପାରେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏହି 3ଟି ରାଶି ବିଷୟରେ। ଯଦି ଆପଣଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।